ಸರ್ವೇಲ್ ನಗರ ಪೊಲೀಸ್ ಸ್ಟೇಷನ್ ಪ್ರಕೃತಿ ಮಿಶ್ರಾ ಅಂದ್ರ ಮಾ ಕೃಷ್ಣಪ್ರಿಯ ಮಿಶ್ರಾ ಗೋಟೆ ಕಂಪ್ಲೇಂಟ್ ದೇಶಂತಿ ಕೆ ಜೋ ಸಮಯರೆ ತಂಕರ ಡಾಟರ್ ಕಾಮಕು ಜಾಉತಿಲೆ କିଛି ଲୋକ ଆସିଲେ ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି ମେଣ୍ଟାଲ୍ ଆଉ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେଣ୍ଟ ଦେଇଛନ୍ତି ଏ କମ୍ପ୍ଲେଣ୍ଟର ଉପରେ ହାରବେଣ୍ଡ ନଗର ପୋଲିସରେ ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି ଅଣ୍ଡର ସେକ୍ସନ୍ 341 294 323 506 34 IPC ଯାହା କମ୍ପ୍ଲେଣ୍ଟ କମ୍ପ୍ଲେନେଣ୍ଟ ଦେଇଛନ୍ତି ତା ଉପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ ଯେଉଁ ଯେଉଁ ଫ୍ୟାକ୍ଟ ଆଉ ଏଭିଡେନ୍ସ ଆମକୁ ମିଳିବ ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ୍ କରିବୁ ଏବେ ଜଷ୍ଟ କେସ୍ ରେଜିଷ୍ଟର ହେଇଛି ଯାହା ବି ଇନଭେଷ୍ଟିଗେସନ୍ର ଡିଟେଲ୍ ଅଛି ସେ ସବୁ ମୁଁ ଦେଇପାରିବି ନାହିଁ ପ୍ରପର୍ ଭେରିଫିକେସନ୍ କଲା ପରେ ଯାହା ବି ଏଭିଡେନ୍ସ ଗେଦର ହେବ ସେ ଅନୁସାର ଆମେ ଯେଉଁ ଯେଉଁ ଏକ୍ୟୁଜ୍ ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ କରିବୁ ଯେମିତି ମୁଁ କହିଲି କି ଏବେ ଜଷ୍ଟ ଆମ ପାଖକୁ ମାମଲା ଆସିଛି କେସ୍ ରୁଜୁ ହେଇଛି ଭିଡ଼ିଓ ତା ଭିତରେ କ'ଣ ଅଛି ୟା ଅନ୍ୟ କ'ଣ କ'ଣ ଏଭିଡେନ୍ସ ଅଛି ପୋଲିସ ସ୍ପଟକୁ ଯାଇଛି ସେମାନେ ସ୍ପଟକୁ ଯାଇକି ସେଠି ଯେଉଁ ଯେଉଁ ଏଭିଡେନ୍ସ ମିଳିବ ସେ ଅନୁସାରେ କାମ କରିବେ।